ମୁଁ ଦେଖାଯାଉଛି ଆଜି ହେଉଛି 13 ଅକ୍ଟୋବର 2021 ମସିହା। ଆଜି ଅଷ୍ଟମୀ, ଦଶହରା ଅଷ୍ଟମୀ। ଏଇଟା ହେଉଛି ଡୁମଡୁମା ଫେଜ୍ 2ର ଯେଉଁ ଆମର ପନ୍ଥେଇ ମନ୍ଦିର ପୂଜମା ମଙ୍ଗଳା ମଧ୍ୟକୁ ଯାଆନ୍ତି। ଏଇଠି ଆଜି ଆମର ସବୁ ବର୍ଷ ପରି ଆଜି ମଧ୍ୟ ଆମର ପୂଜା, ତା ସହିତ ଗାଡ଼ି ମଧ୍ୟ ପୂଜା କରାଗଲା। ତା ସହିତ ଏଠି 150 ଲୋକଙ୍କ ପାଇଁ ମଧ୍ୟ ଆଜି ଅରୁଆନ୍ନ ଡାଲମାର ବ୍ୟବସ୍ଥା କରାହେଇଛି। ଆଉ ଜଗୁ ଜଗି ବଦ୍ରିବାକୁ ମଧ୍ୟ ଏଠି ସାମିଲ ଏବଂ ବ୍ରହ୍ମାନନ୍ଦ ଭୋଇଙ୍କ ଦ୍ୱାରା ଆୟୋଜିତ ହେଉଛି। ସତ୍ୟବାବୁ ସାହାଯ୍ୟ କରୁଛନ୍ତି। ଆପଣ ଜାଣିଥିବେ ସତ୍ୟବାବୁ ଯିଏକି ଓଟିଭିର ସେ ବର୍ତ୍ତମାନ ସବୁକିଛି ଦାୟିତ୍ୱ ତାଙ୍କ ଉପରେ। ବର୍ତ୍ତମାନ ଖଟା ପ୍ରସ୍ତୁତ ଚାଲିଛି। ଆଉ ଅନ୍ୟାନ୍ୟ ମଧ୍ୟ ଅରୁଆନ୍ନ ଡାଲମା କରାଯିବ, ତାର କ୍ଷୀରି ମଧ୍ୟ ବ୍ୟବସ୍ଥା ରହିଛି। ମନ୍ଦିର ବେଢ଼ାଟା ଏଉଠୁ ସେ ପର୍ଯ୍ୟନ୍ତ ଲମ୍ବିଛି ପ୍ରାୟ 50-60 ଫୁଟ ପର୍ଯ୍ୟନ୍ତ ଏବଂ ବହୁତ ବଡ଼ ବଡ଼ ଗଛ ଦୁଇଟା ରହିଛି। ଏଇ ଦୁଇଟି ତେନ୍ତୁଲି ଗଛ। ଆଉ ଆଜି ତ ଯିଏ ମୁଖ୍ୟ, ଯିଏ ଆମର ଏଇ କାର୍ଯ୍ୟକ୍ରମ ସବୁ ବର୍ଷ କରିଆସୁଛନ୍ତି ସେଇ ବ୍ୟକ୍ତିତ୍ୱ, ମୁଁ ବର୍ତ୍ତମାନ ମନ୍ଦିରର ଚାରିପଟେ ପରିକ୍ରମା କରି ଦେଖାଇଦେବି। ମନ୍ଦିର ବେଢ଼ା, ମନ୍ଦିର ବେଢ଼ାରେ ମୁଁ ବୁଲୁଛି। ଏ ମନ୍ଦିର ଚାରିପଟ ଟାଙ୍କି ରହିଛି। ଏ ମନ୍ଦିର ମୁଖ୍ୟ ଦ୍ୱାର। ତା ସହିତ ଏଠି ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି। ପୂଜା ଅର୍ଚ୍ଚନା ଆରମ୍ଭ ହେବ।